आस आज बुली जा गोटे जगह कुदा नगरी केन्द्रापड़ा जिलार अच्छा आस आमर चित्तरतला नई देखी पारे धीरे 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 आस सेपटे जो मंदिर देखा सेटा हूँ कुदा नगरी आम ए से पटक जीवु गोटे गोटे जगह बुला खुशी लगुथ अलगा टाइप रो कैमरामैन अच्छा राजा बाबू भल तो हाँ एपर साइड जा से जो गोटे अच्छा टेकी दे गोड़ टे कैमरा बंद कर दिया सागर बाबू पानी सब टोटल देखा पानी टोके टिके केमी पेंट टेकी सारा ओदा हेले हम चपला ओल्हे दे इना लगी पे कुदा नगरी प्लेस यहाँ हूँ पानी पवित्र पानी चित्तरतला जिते पाप सब ये धोई यही पानी फास्ट अच्छी गंगा सेकेंड चित्तरतला मन रखी हमर आइला गाधे गाधे अरे को बटे जाऊ सीधा सीधा पानी को दिया यार सीधा चल चलती रे तू सब सब तो फोन बाकी कैमरा गली पड़ो सब सर पानी तो मुंड गरम देखा पानी देखुची कें देखा काच केंदु आम रास्ता बाटे बुझी जाइए 10-11 किलोमीटर एपटे केते किलोमीटर होची एपटे 50 किलोमीटर 50 किलोमीटर भली रास्ता होची एपटे 50 पानी गले 60 किलोमीटर मात्र नाई नाई आज्ञा मात्र 1.5 किलोमीटर पाखा हम 2 किलोमीटर करी एते पाखरे मु भाबुतली सेपटे बुली जाइछन ना रास्ता बाटे केते बाटे हितंदा बहुत दिन धरी वीडियो आसी करना नई पार हो गलु आम फाइनाल नई पार हो गलु आस बुली जा कुदा नगरी चलो माडी चलो काजू बण देखी पार्टी काजू बण मंदिरटा देखा तू कब लास्ट टाइम कुदा नगरी आसलु मु
ଛୋଟବେଳେ ଆସିଥିଲି। ତାପରେ କେବେ ଆସିନି? ଆଉ ଏ ମେଳା ଯେଉଁ ହୁଏ ସେଇ ଟାଇମ୍ରେ ଆସିଥିଲି। ଗୋଟେ ବଲ୍ଟାଏ କାନ୍ଦିକି ନେଇଥିଲା ଆଉ ଜାଣିନି। ହଁ ସେୟା ହେଇଥିବ। ବଢ଼ିଆ ଲାଗୁଛି। ଏଇ ଦିନ ଆସିବେ ପିକନିକ ଏକ ନମ୍ବର ଜାଗା ଇଏ। ଖରା ଟାଣ ନାହିଁ ବାସ୍। ଜାଗା ଦେଖ। ହଣ୍ଟେଡ୍ ପ୍ଲେସ୍ଟା ଏଇଟା ବି ହଣ୍ଟେଡ୍ ପ୍ଲେସ୍ ତ ସମାଧି ଫମାଧି ନେଇଛନ୍ତି ପୋତା। ନଈ କୂଳଟା ଆଉ ବୁଝିଲ। ପଠାଣ ହେଇଛି ପଠାଣ ହେଇଛି ବୋଧେ। ସାଗର ସମାଧି ଯୋଇ କ'ଣ କହିଲୁ କ'ଣ କହନ୍ତି? ଆସ ମାଡ଼ି ଚାଲ। ଜୟ ଜଗନ୍ନାଥ। এটা କୋଉ ଡିଷ୍ଟ୍ରିକ୍ଟରେ ଯାଉଛି? କେନ୍ଦ୍ରାପଡ଼ା ନା କ'ଣ? କେନ୍ଦ୍ରାପଡ଼ାର କୁଦାନଗରୀ। କେନ୍ଦ୍ରାପଡ଼ା ଜିଲ୍ଲାର ନାଗଣପୁର ପଞ୍ଚାୟତର କୁଦାନଗରୀ। ପୁରା ଚିତ୍ରତୋଳା ନଦୀ କୂଳରେ ହିଁ ଅବସ୍ଥିତ। ବଢ଼ିଆ ପ୍ଲେସ୍, ପୁରା ଶାନ୍ତିପୂର୍ଣ୍ଣ ଏରିଆ। ସେଗୁଡ଼ା ସବୁ କାଜୁ ବଣ ନା କ'ଣ? ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ନିଶ୍ଚୟ ନିଶ୍ଚୟ, ଭାଇମାନଙ୍କର କେବେ ସପୋର୍ଟ ଦରକାର। କୁଦାନଗରୀ ପିକନିକ୍ ବି କରନ୍ତି ନା କ'ଣ? ବଡ଼ ମେଳା ଏଠିକାର ହେଉଛି ମାଘ ସପ୍ତମୀ। ସେଇ ତ ମେଳା ଆଉ। ଏଠି କୋଉ ଠାକୁର ଅଛନ୍ତି? ଗଲେ ଦେଖିବା ଜଣା ପଡ଼ିବ। ଦେହ କ'ଣ ହେଇଗଲା ଚାଲି ଚାଲିକି ଆସି ବାଲିରେ ଚାଲିଛ ନା। ଏଠି ସବୁ ପ୍ରକାର ମାଘ ସପ୍ତମୀରେ ମେଳା ମାନେ ଯାତ୍ରା, ଯେତେ ପ୍ରକାର ଯାତ୍ରା ପାର୍ଟି ସବୁ ଏଇଠି। ଆଚ୍ଛା, ଯେତେ ପ୍ରକାର ଯାତ୍ରା ପାର୍ଟି ଆଉ ମାନେ ବିଭିନ୍ନ ପ୍ରକାର କୋଉ ଦୋକାନ ଏମିତି ମିଳିବନି ତାର ମାନେ ନାହିଁ। ସବୁ ଦୋକାନ ପଡ଼େ। ଏଇ ପ୍ଲେସଟାକୁ ମୁଁ ଦେଖିଥିଲି ନଈ ସେପଟୁ, କେବେ ଏଠିକି ଆସିନଥିଲି। ସେପଟଟା ଗୋଠ ବୁଲେଇନି ଗାଈ ଗୋଠ। फाइनाली ଏଇ ଜାଗା ପହଞ୍ଚିଗଲୁଣୁ କୁଦାନଗରୀ। ଦେଖିକି ଏକଟି ଭିଡ଼ିଓ ଟିକେ ସ୍କିପ୍ ହବ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କୁଦାନଗରୀ। କୁଆଡ଼େ ଗଲେ ସାଗର ବାବୁ? ଇରେ ଭାଇ ଆପଣ ଏଇଠି ବସିଛନ୍ତି? ଏଇଠି ବସିଛୁ, ପିକନିକ୍ ସ୍ପଟ୍ରେ ଆମେ ପହଞ୍ଚି ଯାଇଛୁ। ଏ ଏରିଆ ଟିକେ ଦେଖେଇଦିଏ। ଏ ଏରିଆ ଏଠି ସବୁ ପିକନିକ୍ ପିଲା କରନ୍ତି। ଆଉ ବହୁତ ଟୋଟାଲି ପୁରା କାଜୁ ବଣ ଆଉ। ୱାଣ୍ଡରଫୁଲ୍ ପ୍ଲେସ୍। ହଁ, ଏବେ ବି ରିସେଣ୍ଟ ବି ହେଇଛି ଫିଷ୍ଟ କରାଉଛି। କେମିତି ଲାଗୁଛି ଆପଣଙ୍କୁ ଭାଇ କୁହନ୍ତୁ? ମୁଁ ତ ଏଇଠି ଛାଇରେ ବଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଭାବୁଛି ତଳକୁ ଓହ୍ଲେଇବି ଏବେ। ଓହ୍ଲେଇବେ କାହିଁ? ବସିଯାଆନ୍ତୁ, ଏସି ବେଶୀ ଲାଗିବ। ଗଭର୍ଣ୍ଣମେଣ୍ଟ ଏସି ତ ଲାଗିଛି ଆଉ। ଗଭର୍ଣ୍ଣମେଣ୍ଟ ଏସି ଲାଗିଛି, ଗଛ ବି ବଢ଼ିଆ ହେଇଛି, ଏଠି ଶୋଇ ବି ହବ। ବାକି ଯିବା ଦେଖିବା ଭିଡ଼ିଓ। ଯିବା ଦେଖିବା ନା? ଏତେ ଜଲ୍ଦି ଆପଣ ଓହ୍ଲେଇ ପଡ଼ିଲେ? ହଁ ଚାଲନ୍ତୁ।
पूरा असना पूरा जगह कर सफा ଏଇଟା कर ଭଲ କଥା ନୁହଁ ପରିଷ୍କାର ଫିଷ୍ଟ କରିଛନ୍ତି ସବୁ ଅଛି। ସଫା କରି ଅଖାରେ ନେଇକି ଯିବେ। ଫିଷ୍ଟ କରିତେ ଠିକ୍ ଅଛି କିନ୍ତୁ ସଫାସୁତୁରା ବି ରଖିବାଟା ବହୁତ ଜରୁରୀ। ଏଇଟା ମଠ ଟୋଟାଲି ଏଗୁଡ଼ା କାଜୁ ଗଛ ଏତେ ପ୍ଲେସ୍ ହିଁ କାଜୁ ଗଛ। बोर्डिंग ପିଠରେ पहाड़िया एरिया टाइप लगुच ଗ୍ୟାସ୍ ଚୁଲା ପୁରା ये मिलिया एटा ବଢ଼ିଆ ବଢ଼ିଆ ପ୍ଲେସ୍ ଦେଖିପାରୁଥିବେ ଆପଣ। ହନୁମାନଙ୍କ ମନ୍ଦିର ହନୁମାନଙ୍କ ମନ୍ଦିର ପୂଜାନଗରୀ ଏଇଟା ଶ୍ରୀରାମଙ୍କ ମନ୍ଦିର। ଆପଣ ଶ୍ରୀରାମଙ୍କ ମନ୍ଦିର जय श्री राम। ଦେଖିପାରୁଥିବେ ମନ୍ଦିର କେଉଁ ହାଲ ସିଧା ଆଡ଼କୁ ନେବ ନା ମନ୍ଦିରର କେଉଁ ପ୍ରକାର ହାଲ ଆପଣ ଦେଖିପାରୁଥିବେ। ଅସନା ମସନା ବାକି ଯେତେବେଳେ ସବୁ ଅସନା ମସନା ଏତିକି ଜାଗା ଅଛି ବୋଲି ନା ଆହୁରି चप्पल नहीं बड़े बट्टा ବିଶ୍ୱକର୍ମା ଠାକୁର जय जगन्नाथ।
वजनबारी हनुमान ଭଲ ବି ଲାଗୁଛି ଟେଷ୍ଟ। ଆଉ ସେପଟେ କ'ଣ? ପାହାଡ଼ ଟାଇପ୍ର ହେଇଛି ରେ। ପାହାଡ଼ ଟାଇପ୍ କ'ଣ ଏଇଟା ହେଉଛି ବାଲିର ପାହାଡ଼। ଓହୋ ବାଲି ହଁ ଟାଇପ୍ ବାଲି ପାହାଡ଼ ମୋଟାଟା ଏଇଟା। ଏଠି ମୁଁ ଆସିଥିଲି ଥରେ ବଜାର ଫଜାର ସବୁଆଡ଼େ ମାନେ ବଜାର ମାନେ ଭର୍ତ୍ତି ସବୁ ଯାତ୍ରା ଫାତ୍ରା ପଡ଼େ। ଏଇ ଯାତ୍ରା ପଡ଼ିଆ ଏଇଠି ଆମେ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ସେପଟେ ବହୁତ ଭଲ କଥା।